ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରଭାକର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ବହୁତ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି କରାନ୍ତୁ। ଇଏ ଦେଖନ୍ତୁ, ଆଜି ଫ୍ରେଶ୍ ଫ୍ରେଶ୍ ମାର୍କେଟରୁ କେମିତି ଧନିଆ ପତ୍ର ଆଇଛି, ପୁରା ତାଜା ତାଜା ଧନିଆ ପତ୍ର। ଆଉ ତା ସାଙ୍ଗରେ ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ଅଛି, ପୁରା ରାଗ ରାଗ କଞ୍ଚା ଲଙ୍କା। ଇଏ ହେଉଛି ଟମାଟର, ନାଲି ନାଲି ଟମାଟର। ଆଉ ଇଏ ହେଉଛି ହରଡ଼ ଡାଲି, ଚାଉଳ ଆଉ ଇଏ ହେଉଛି ଚିକେନ୍ ମସଲା। ଆଜି ହେବ ଆମର ଡାଲମା ଆଉ ପୋଇ ଶାଗ ଆଳୁ ଭଜା। ଇଏ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଫୁଲକୋବି। ଆଉ ଦେଖନ୍ତୁ, ତା ସାଙ୍ଗରେ ଏଇଠି କଖାରୁ ଥୁଆ ହେଇଛି ଆଉ ଏଇଠି ଆମର ଥୁଆ ହେଇଛି ତା ପାଖରେ ଆଳୁ। ଆଳୁଟା ମୋତେ ସବୁ ଜିନିଷରେ ପକେଇଲେ ଭଲ ଲାଗେ, ଚିକେନ୍ ହଉ, ମଟନ୍ ହଉ। ଆପଣମାନେ ବି ଜାଣିଥିବେ, ସବୁ ଜିନିଷରେ ପଡ଼ିଲେ ଭଲ ଲାଗେ। କାହାକୁ ଆଳୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗେ ଆଉ ସବୁ ଜିନିଷରେ ପଡ଼ିଲେ ମୋତେ ଆଳୁ ଭଲ ଲାଗେ। ଆଉ ଇଏ ଦେଖନ୍ତୁ, ତା ସାଙ୍ଗରେ ସଜନା ଛୁଇଁ ଅଛି। ଆଉ ଏଠି ଆମର ରଖିଦେଇଛୁ କାକୁଡ଼ି, ଲେମ୍ବୁ ଆଉ ପିଆଜ ସାଲାଡ଼ କରିବା ପାଇଁ। ତା ସାଙ୍ଗରେ ଆଜି ସାଲାଡ଼ଟା ବହୁତ ଟେଷ୍ଟି ଲାଗିବ ଆଉ ଲେମ୍ବୁଟା ଟିକେ ପଡ଼ିଲେ ବହୁତ ଖଟା ଖଟା ଲାଗିବ, ବହୁତ ମଜା ଲାଗିବ। ଇଏ ହେଉଛି ସ୍ପେଶାଲ ଜିନିଷ, ଆପଣମାନେ ଜାଣିଥିବେ, ଇଏ ହେଉଛି ଡଙ୍କ ପୋଇ। ଏଠି ତ ଆମେ ଛୋଟ ଛୋଟ ପୋଇ ବିକ୍ରି ହେଉଛି। ଆଉ ଇଏ ଆମେ ଜଣେ ବଙ୍ଗାଳୀ ବିକୁଥିଲା ମାର୍କେଟରେ, ଆମେ ଖୋଜିକି ସକାଳୁ ସକାଳୁ ଯାଇ ମାର୍କେଟରୁ ନେଇକି ଆସିଛୁ ପୋଇ, ଡଙ୍କ ପୋଇ। ଏଇଠି ସଜନା ଛୁଇଁ କାଟି ଦେଇଛି, ଟମାଟର କାଟି ଦେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ପୋଇ ଶାଗ। ଇଏ ହେଉଛି ଆମେ ଭଗବାନ ରଖିବା ପାଇଁ ଗୋଟେ, ଠାକୁର ରଖିବା ପାଇଁ ଗୋଟେ ପଟା ବାଡ଼େଇଛୁ, କଲର୍ ଦେଇଛୁ। ଏବେ ରିସେଣ୍ଟଲି କଲର୍ ଦେଇକି ଆମେ ଶୁଖେଇଛୁ, ତ ଧରି ହେବନି, ଆପଣମାନଙ୍କୁ ଏମିତି ଦେଖାଇଦେଲି। ଆଉ ଏଇଠି ହେଉଛି ଆମେ ହରଡ଼ ଡାଲିକି ଧୋଇକି ରଖିଛୁ ଆଉ ଇଏ ପରିବା ବି ଧୋଇକି ରଖିଛୁ, ଆପଣମାନଙ୍କୁ ଦେଖାଉଛି। ଏଇଠି ପାଣି ରଖିଛି ଯୋଗାଡ଼ିବା ପାଇଁ। ଆଉ ମୋତେ ଭଲ ଲାଗେ ଡାଲି ସାଙ୍ଗରେ ଶାଗ ଭାତ ଖାଇବା ପାଇଁ। ଚିକେନ୍ ମଟନ୍ ତ ଛାଡ଼, ସମସ୍ତେ ସବୁବେଳେ ତ ଖିଆ ହେଉଛି। ଡାଲି ଭାତ ଶାଗଟା ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ଇଏ ଦେଖନ୍ତୁ, ମୁଁ ପରିବା ସବୁ ପକାଇ ଦେଉଛି। ହରଡ଼ ଡାଲି ଧୋଇକି ରଖିଥିଲି। ଏବେ ମୁଁ ଆଳୁ, କଖାରୁ, ହରଡ଼ ଡାଲିକି ମୁଁ ତାକୁ ଏବେ ତାକୁ ରେଡ଼ି କରିଦେଉଛି। ତା ଅଧା ସିଝିଗଲା ପରେ ମୁଁ ତା ଦେହରେ ଫୁଲକୋବି ପକାଇବି। ଫୁଲକୋବି ଛୋଟ ଛୋଟ ମୁଁ କାଟିକି ରଖିଛି, ସେଥିପାଇଁ ମୁଁ ହଳଦୀ ଲୁଣ ପକାଇ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି। ଏପଟରେ ଦେଖନ୍ତୁ, ଆମେ ପୋଇ ଶାଗ ଆଳୁକୁ ଭାଜିଦେବା। ଏଠି ମୁଁ କାଟି କୁଟି ରଖିଥିଲି। ଏବେ ଦେଖନ୍ତୁ, ମୁଁ ତେଲ ପକାଇକି ନନଷ୍ଟିକ୍ ଫ୍ରାଏ ପ୍ୟାନ୍ରେ ଏବେ ଦେଖନ୍ତୁ, ଜିରା ପକାଇ ତାକୁ ଫୁଟେଇଦେଲି। ଆଳୁ, ପିଆଜ ସବୁ ଦେଇକି ତାକୁ ଏଇଖିଣା ଟିକେ ଭଲ ବାଗରେ ଟିକେ ତାକୁ ଭାଜିଦେବା। ଭାଜି ହେଇଗଲା ପରେ ତା ଦେହରେ ଟିକେ ପୋଇ ଶାଗ ପକାଇଦେବା। ଆପଣମାନେ କ'ଣ ଭାବୁଥିବେ, କିନ୍ତୁ ମୋତେ ଭଲ ଲାଗେ ରୋଷେଇ କରିବା ପାଇଁ। ଆଉ ମୁଁ ବହୁତ ଟେଷ୍ଟି ଟେଷ୍ଟି ମୋ ବୋଉ ପାଖରୁ ଖାଇବା ବନେଇବା ଶିଖିଛି। ଆଉ ହଳଦୀ ପକାଇଦେଲି, ଲୁଣ ପକାଇ ଦେଇଛି। ଆଉ ଏବେ ଦେଖନ୍ତୁ, ଆଳୁ ଭାଜି ଆସିଲା ପରେ ମୁଁ ତା ଦେହରେ ପୋଇ ଶାଗ ପକାଇବି। ଆଉ ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଭିଡ଼ିଓ କରିପାରୁନି, ଆପଣମାନଙ୍କୁ ସେମିତି ଆଡ଼ଜଷ୍ଟ କରିକି ଦେଖାଉଛି। ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେକୌଣସି ମୁଁ ଖାଇବା ବନାଏ, ମୁଁ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଆପଣମାନଙ୍କୁ ସେୟାର କରିବାକୁ ବି ମୋତେ ବହୁତ ଭଲ ଲାଗେ ଭିଡ଼ିଓ ବନେଇକି। ଆଉ ଦେଖନ୍ତୁ, ମୋର ଏଇଠି ଅଧା ଭାଜି ହେଇ ଆସିଲାଣି, ମୁଁ ତାକୁ ପୋଇ ଶାଗ ପକାଇଦେବା। ପୋଇ ଶାଗ ପକାଇ ତାକୁ ଆଜି ବଢ଼ିଆ ବାଗରେ ଭାଜିଦେବା, ବହୁତ ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ମୋର ଏପଟେ ଛାଡ଼ି ଦେଇଥିଲି କିଛି ସମୟ ପାଇଁ ହଳଦୀ ଲୁଣ ପକାଇ ଛୋଟ ସିଲିଣ୍ଡରରେ, ତାକୁ ଏଇଖିଣା ସିଝେଇ ଦେବା। ଆଉ ମୁଁ ପାଣି ଦେଇ ଦେଇକି ତାକୁ ଏଇଖିଣା ଗ୍ୟାସ୍ରେ ବସେଇଦେଲି। ଏପଟରେ ତ ମୁଁ ଶାଗ ବସେଇଛି, ଆପଣମାନଙ୍କୁ ଦେଖାଉଛି। ଆଉ ଶାଗ ମୋର ଅଧା ହେଇ ଆସିଲାଣି, ତାକୁ ଏଇଖିଣା ଶାଗ ଗୋଟେ ଛୋଟ ବୋଲକୁ କାଢ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ପୋଇ ଶାଗ ଆଳୁ କି ବଢ଼ିଆ ବଢ଼ିଆ ଟେଷ୍ଟି ଦେଖାହେଉଛି, ପୁରା ଧୂଆଁ ଧୂଆଁ ବାହାରୁଛି। ଆଜି ଡାଲି ସାଙ୍ଗରେ ପୋଇ ଆଳୁ ଶାଗ ବହୁତ ଟେଷ୍ଟି ଲାଗିବ ମୋତେ ଖାଇବା ପାଇଁ। ଆଉ ଆପଣମାନଙ୍କୁ ଭଲ ଲାଗେ କି ନାହିଁ ପୋଇ ଶାଗ ଆଉ ଡାଲମା, ଆପଣମାନେ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଏଠି ମୋର ଶାଗ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ମୋର ଡାଲି ସିଝି ଆସିଲାଣି ଆଉ ତାକୁ ଆମେ ଏଇଖିଣା ଛୁଙ୍କ ଦେଇଦେବା। ଦେଖନ୍ତୁ, ମୁଁ ନନଷ୍ଟିକ୍ ଫ୍ରାଏ ପ୍ୟାନ୍ରେ ବସେଇକି ଜିରା ପକାଇ ଫୁଟେଇଦେଲି ଆଉ ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ପିଆଜ ଦେଇଦେଲି। ଆଉ ଡାଲମା ଫୁଟିଗଲା ପରେ ମୋର ରେଡ଼ି ହେଇଗଲା। ଏବେ ଡାଲମା ପାଇଁ ପୁରା ଛୁଙ୍କ ଦେଇଦେବା। ଆଉ ଡାଲମା ଏଇଖିଣା ପକାଇ ଦେଇକି ତାକୁ ବଢ଼ିଆ ବାଗରେ ଡାଲମା ହେଇଗଲା ପରେ ତାକୁ ଖାଇବା। ଆଜି ପୋଇ ଶାଗ ଆଳୁ ଡାଲମା ଏଠି ମୋର ରେଡ଼ି ହେଇଗଲା। ଟିକେ ହଳଦୀ ପକାଇଦେଲି ଆଉ ଶୁଖିଲା ଲଙ୍କା ପାଉଡ଼ର ପକାଇଦେଲି ଆଉ ଆଗରୁ କଞ୍ଚା ଲଙ୍କା, ପିଆଜ ତାକୁ ଜାରିଥିଲି। ଆଉ ତା ଦେହରେ ଟିକେ ଟମାଟର ପକାଇଦେବା। ଟମାଟର ଟିକେ ପଡ଼ିଲେ ଖଟା ଖଟା ଲାଗିବ। ମୁଁ ସିଝାଇଲା ବେଳେ ଟମାଟର ପକାଇ ନଥିଲି ଆଉ ଛୁଙ୍କ କଲାବେଳେ ମୁଁ ଟମାଟର ପକାଇ ଦେଉଛି। ଆଉ ଆପଣମାନେ ଟମାଟର ପକାଇ ଡାଲମା କରନ୍ତି କି ନାହିଁ, କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ, ଟିକେ ଖଟା ଖଟା ଲାଗେ। ଆଉ ଦେଖନ୍ତୁ, ମୋର ଡାଲି ଏବେ ହେଇ ଆସିଲାଣି ଛୁଙ୍କ। ଏବେ ତାକୁ ବର୍ତ୍ତମାନ ଡାଲି ଢାଳି ତାକୁ ଫୁଟେଇ ଦେବା। ଦେଖନ୍ତୁ, ଧନିଆ ପତ୍ର ପକାଇ ଦେଇକି ଚିକେନ୍ ମସଲା ଟିକେ ପକାଇ ଦେଇଛି ଉପରେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କଲର୍ରୁ କେମିତି ରେଡ଼ି ହେଇଗଲା ମୋର ଡାଲମା। ଏପଟେ ଦେଖନ୍ତୁ, ମୁଁ ଭାତ ତିଆରି କରି ରଖିଛି ଆଉ ପୁରା ସାଧା ଭାତ। ଏଇଠି ଦେଖନ୍ତୁ, ଶାଗ ଭାଜିକି ରଖିଛି ତାଟିଆରେ କାଢ଼ିକି। ଏଠି ଧୂଆଁ ବାହାରୁଛି, ଡାଲମା ହେଇଯାଇଛି ରେଡ଼ି। ଆଉ ବହୁତ ଟେଷ୍ଟି ଟେଷ୍ଟି ଆଜି ଖାଇବା ରେଡ଼ି ହେଇଯାଇଛି। ଆପଣମାନେ ଭାଇ ଆସନ୍ତୁ, ସାଙ୍ଗ ହେଇ ଖାଇବା, ବହୁତ ଏନ୍ଜୟ କରିବା। ଆଉ କାହାକୁ ଭଲ ଲାଗେ ଡାଲି, ଶାଗ ଆଉ ଭଜା ଭଲ ଲାଗେ କାହାକୁ, କହିବେ, କମେଣ୍ଟରେ କହିବେ। ଇଏ ଦେଖନ୍ତୁ, ମୋର ଖାଇବା ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଭାତ ସାଙ୍ଗରେ ମୁଁ ଏଇଠି ଡାଲମା ବାଢ଼ି ଦେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଶାଗ ବି ବାଢ଼ିଦେବି। ଆଉ ମୁଁ ଖାଉଛି, ସେଫ୍ ଖାଉଛନ୍ତି, କାହ୍ନା ଖାଉଛି। ଆଉ ବହୁତ ଟେଷ୍ଟି ଟେଷ୍ଟି। ଆମ ସେଫ୍ ହାଏ କହୁଛନ୍ତି, ଏପଟେ କାହ୍ନା ଆଙ୍ଗୁଠି ଦେଖେଇଛି। ଆଉ ମୁଁ ତ ଏବେ ଟିକେ କ୍ୟାମେରା କରୁଛି। ଆଉ ଏଇଠି ସାଲାଡ଼ ଦେଖନ୍ତୁ କାହ୍ନା ପାଖରେ ଥୁଆ ହେଇଛି। ଆଉ ଏଇଠି 3 ଜଣ ଆମେ ଅଛୁ, 3 ଜଣ ପାଇଁ 3ଟା ପ୍ଲେଟ୍ ବଢ଼ା ହେଇଛି। ଆଜି ବହୁତ ଏନ୍ଜୟ କରୁଛୁ, ଛୁଟି ଥିଲା ଆଜି। ଆମର ଖାଇବା ବଢ଼ିଆ ବଢ଼ିଆ ଟେଷ୍ଟି ହେଇଛି। ଆଜି ଟାଇମ୍ ବହୁତ ଲେଟ୍ ହେଇଯାଇଥିଲା, 2ଟା 2:30 ହେଇଯାଇଥିଲା। ଆମେ ସେ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ଠାକୁର ପାଇଁ ଯେଉଁ ପଟାଟା ବାଡ଼େଇଥିଲି, କଲର୍ ହେଉଥିଲା, ଆମ ସେ ପୁରା ଝାଳମାଳ ହେଇକି କଲର୍ କରୁଥିଲେ। ଏଠି ସାଲାଡ଼, ଏଇଠି ଖାଇବା ରେଡ଼ି ହେଇଛି। ଆପଣମାନେ ବି ଆସନ୍ତୁ, ଖାଇବେ। ଏଠି ଦେଖନ୍ତୁ ଆମ ସେଫ୍ କ'ଣ କହୁଛନ୍ତି। ଦେଖନ୍ତୁ, ଖାଇବା ରେଡ଼ି ହେଇଛି, ଆପଣମାନେ ଆସନ୍ତୁ। ଏଠି କାହ୍ନା କହୁଛି ସାଲାଡ଼ ବି ରେଡ଼ି ହେଇଛି। ଆସନ୍ତୁ ସମସ୍ତେ ଖାଇବା, ମିଶିକିରି ଖାଇବା, ବହୁତ ଏନ୍ଜୟ କରିବା। ଆଉ ଚାଲ, ମୁଁ କେମିତି ଖାଉଛି।